କେବେ ଏମିତି ଲାଗିଛି କି, ମୁଁ ପାରିବି ତ? ମୋ ଦ୍ୱାରା ଏହା ହେବ କି? ଅନ୍ୟମାନେ ମୋ ଠାରୁ ଆଗକୁ ବଢ଼ିଗଲେ, ମୁଁ କେବେ ସଫଳ ହେବି? ଯଦି ଏହି ପ୍ରଶ୍ନଗୁଡ଼ିକ ତୁମ ମନରେ ଆସୁଛି, ତେବେ ଗୋଟିଏ କଥା ମନେ ରଖ। ତୁମ ଜୀବନ ବଦଳାଇବାର ପ୍ରଥମ ପଦକ୍ଷେପ ହେଉଛି ନିଜ ଉପରେ ବିଶ୍ୱାସ। ଦୁନିଆ ତୁମକୁ ବିଶ୍ୱାସ କରୁ କି ନ କରୁ, ଯଦି ତୁମେ ନିଜକୁ ବିଶ୍ୱାସ କରୁଛ, ତେବେ ତୁମ ପାଖରେ ଆଗକୁ ବଢ଼ିବାର ଶକ୍ତି ଅଛି। ଜୀବନରେ ସମସ୍ତେ ତୁମକୁ ସମର୍ଥନ କରିବେ ନାହିଁ। କେହି ତୁମ ସ୍ୱପ୍ନକୁ ଛୋଟ କହିବେ, କେହି କହିବେ ତୁମେ ଏହା କରିପାରିବ ନାହିଁ। କିନ୍ତୁ ସେମାନଙ୍କ କଥା ତୁମ ଭବିଷ୍ୟତ ନିର୍ଣ୍ଣୟ କରେ ନାହିଁ। ତୁମର ଭବିଷ୍ୟତ ନିର୍ଣ୍ଣୟ କରେ ତୁମର ଚେଷ୍ଟା, ଧୈର୍ଯ୍ୟ ଏବଂ ନିଜ ଉପରେ ବିଶ୍ୱାସ। ମନେ ରଖ, ଯେତେବେଳେ ଗୋଟିଏ ମଞ୍ଜି ମାଟି ଭିତରେ ପୋତାଯାଏ, ସେତେବେଳେ ତାକୁ କେହି ଗଛ ବୋଲି ଦେଖିପାରନ୍ତି ନାହିଁ। କିନ୍ତୁ ସେହି ଛୋଟ ମଞ୍ଜି ନିଜ ଭିତରର ଶକ୍ତିକୁ ବିଶ୍ୱାସ କରି ମାଟିକୁ ଭେଦ କରି ବାହାରକୁ ଆସେ। ଆଜି ମଧ୍ୟ ତୁମକୁ ସେହି ମଞ୍ଜି ଭଳି ହେବାକୁ ପଡ଼ିବ। ହୋଇପାରେ ଆଜି ତୁମ ପାଖରେ ସୁଯୋଗ କମ୍, ହୋଇପାରେ ତୁମ ପାଖରେ ଟଙ୍କା କମ୍, ହୋଇପାରେ ତୁମକୁ କେହି ସାହାଯ୍ୟ କରୁନାହାନ୍ତି। କିନ୍ତୁ ଯଦି ତୁମ ପାଖରେ ନିଜ ଉପରେ ବିଶ୍ୱାସ ଅଛି, ତେବେ ତୁମେ ଶୂନ୍ୟରୁ ମଧ୍ୟ ଆରମ୍ଭ କରିପାରିବ। ସଫଳ ଲୋକମାନଙ୍କର ଜୀବନକୁ ଦେଖ। ସେମାନେ ମଧ୍ୟ ଗୋଟିଏ ସମୟରେ ଆମ ପରି ସାଧାରଣ ଥିଲେ। ସେମାନଙ୍କର ମଧ୍ୟ ଭୟ ଥିଲା, ସେମାନଙ୍କର ମଧ୍ୟ ବିଫଳତା ଥିଲା, ସେମାନଙ୍କୁ ମଧ୍ୟ ଲୋକମାନେ ଅସ୍ୱୀକାର କରୁଥିଲେ। ପାର୍ଥକ୍ୟ କେବଳ ଏତିକି, ସେମାନେ ବିଫଳତା ପରେ ନିଜ ଉପରେ ବିଶ୍ୱାସ ହରାଇ ନଥିଲେ। ତୁମେ ମଧ୍ୟ ବିଫଳ ହୋଇପାର, ତୁମ ଯୋଜନା ବିଫଳ ହୋଇପାରେ, ତୁମେ ଅନେକ ଥର ଭୁଲ କରିପାର। କିନ୍ତୁ ମନେ ରଖ, ବିଫଳତା ତୁମର ପରିଚୟ ନୁହେଁ। ବିଫଳତା ହେଉଛି ସଫଳତା ପାଇଁ ଏକ ଶିକ୍ଷା। ଯେତେବେଳେ ତୁମେ ପଡ଼ିଯାଅ, ସେତେବେଳେ ନିଜକୁ ଦୋଷ ଦିଅ ନାହିଁ। ନିଜକୁ କୁହ, ମୁଁ ପଡ଼ିଛି, କିନ୍ତୁ ହାରି ନାହିଁ। ଆଉ ଥରେ ଉଠ, ଆଉ ଥରେ ଚେଷ୍ଟା କର, ଆଉ ଥରେ ଆରମ୍ଭ କର। କାରଣ ତୁମର ଗତକାଲି ଯେତେ ଖରାପ ହୋଇଥାଉ, ତୁମର ଆସନ୍ତାକାଲି ତା'ଠାରୁ ଭଲ ହୋଇପାରେ। କେବେ ନିଜ ଜୀବନକୁ ଅନ୍ୟ ଲୋକଙ୍କ ସହିତ ତୁଳନା କର ନାହିଁ। କେହି ତୁମଠାରୁ ଆଗରେ ଥାଇପାରନ୍ତି, କେହି ତୁମଠାରୁ ଅଧିକ ସଫଳ ହୋଇପାରିଥାନ୍ତି। କିନ୍ତୁ ମନେ ରଖ, ପ୍ରତ୍ୟେକ ମଣିଷର ଯାତ୍ରା ଅଲଗା। ତୁମର ସମୟ ଆସିବ। କେବଳ ତୁମକୁ ଅପେକ୍ଷା କରିବା ନୁହେଁ, ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରତିଦିନ ଟିକିଏ ଟିକିଏ ଶିଖ। ପ୍ରତିଦିନ ଟିକିଏ ଟିକିଏ ଭୁଲ ହୁଏ। ପ୍ରତିଦିନ ନିଜ ଲକ୍ଷ୍ୟ ଦିଗରେ ଗୋଟିଏ ପାଦ ଆଗକୁ ବଢ଼। ହୋଇପାରେ ଗୋଟିଏ ଦିନରେ କିଛି ବଦଳିବ ନାହିଁ, କିନ୍ତୁ 100 ଦିନ ଧରି ଯଦି ତୁମେ ହାର ନ ମାନି ଚେଷ୍ଟା କର, ତେବେ ତୁମେ ନିଜ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଦେଖିବ। ସଫଳତା ସବୁବେଳେ ଦ୍ରୁତ ଆସେ ନାହିଁ। କେବେ କେବେ ସଫଳତା ଆସିବା ପୂର୍ବରୁ ଜୀବନ ତୁମର ଧୈର୍ଯ୍ୟକୁ ପରୀକ୍ଷା କରେ। ସେହି ସମୟରେ ଅଧିକାଂଶ ଲୋକ ହାର ମାନିଯାଆନ୍ତି, କିନ୍ତୁ ଯିଏ ଶେଷ ପର୍ଯ୍ୟନ୍ତ ରହିଯାଏ, ସେ ଦିନେ ଜିତେ। ତେଣୁ ଯଦି ଆଜି ତୁମେ ଜୀବନରେ କଷ୍ଟରେ ଅଛ, ଭୟ କର ନାହିଁ। ଏହା ତୁମର ଶେଷ ନୁହେଁ, ଏହା ହୋଇପାରେ ତୁମର ନୂଆ ଆରମ୍ଭ। ଆଜିଠାରୁ ନିଜକୁ ଗୋଟିଏ ପ୍ରତିଜ୍ଞା ଦିଅ। ମୁଁ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବି ନାହିଁ। ମୁଁ ମୋର ଭୁଲରୁ ଶିଖିବି। ମୁଁ ବିଫଳତାକୁ ଭୟ କରିବି ନାହିଁ। ମୋ ଲକ୍ଷ୍ୟ ପାଇଁ ପ୍ରତିଦିନ ଚେଷ୍ଟା କରିବି। ଏବଂ ସବୁଠାରୁ ବଡ଼ କଥା, ମୁଁ ନିଜ ଉପରେ ବିଶ୍ୱାସ କରିବି। କାରଣ ଯେତେବେଳେ ସମସ୍ତେ ତୁମ ବିରୁଦ୍ଧରେ ଥିବେ, ସେତେବେଳେ ତୁମର ନିଜ ଉପରେ ବିଶ୍ୱାସ ହିଁ ତୁମକୁ ଆଗକୁ ନେବ। ତେଣୁ ଯଦି କେହି ତୁମକୁ କହେ ତୁମେ ପାରିବ ନାହିଁ, ହସିକି ନିଜକୁ କୁହ, ମୁଁ ଚେଷ୍ଟା କରିବି, ମୁଁ ଶିଖିବି, ମୁଁ ପଡ଼ିଲେ ପୁଣି ଉଠିବି ଏବଂ ଦିନେ ନା ଦିନେ ମୁଁ ନିଶ୍ଚୟ ମୋ ଲକ୍ଷ୍ୟରେ ପହଞ୍ଚିଯିବି। ମନେ ରଖ, ନିଜକୁ ବିଶ୍ୱାସ କର, ନିଜ ସ୍ୱପ୍ନକୁ ବିଶ୍ୱାସ କର, ନିଜ ପରିଶ୍ରମକୁ ବିଶ୍ୱାସ କର। କାରଣ ତୁମ ଭିତରେ ଯେଉଁ ଶକ୍ତି ଅଛି, ତାହାକୁ ତୁମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଜାଣିନାହଁ। ତୁମେ ଭାବିଥିବା ଠାରୁ ଅଧିକ ଶକ୍ତିଶାଳୀ। ତୁମେ ଭାବିଥିବା ଠାରୁ ଅଧିକ ସକ୍ଷମ। କେବଳ ଗୋଟିଏ ଜିନିଷ ଦରକାର, ନିଜ ଉପରେ ବିଶ୍ୱାସ। ଆଜିଠାରୁ ଆରମ୍ଭ କର। ଛୋଟ ପଦକ୍ଷେପ ନିଅ। ଧୀରେ ଚାଲ, କିନ୍ତୁ ଥମିଯାଅ ନାହିଁ। କାରଣ ତୁମର କାହାଣୀ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ତୁମର ସର୍ବଶ୍ରେଷ୍ଠ ଅଧ୍ୟାୟ ଏପର୍ଯ୍ୟନ୍ତ ଲେଖାଯାଇନାହିଁ। ନିଜ ଉପରେ ବିଶ୍ୱାସ କର, କାରଣ ତୁମେ ପାରିବ।